ଦେଖନ୍ତୁ ଆକା ମାଇ ପୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ଧର୍ମତିକ ମୋର। ଇଏ ହଉଛି ଆମ ଜଗନ୍ନାଥ ମନ୍ଦିର ଶ୍ରୀଯୁକ୍ତ ଦେବ ଜୀଉ ଜ୍ୟୋତି ହେଇଛି ଶିବଙ୍କର ଲିଙ୍ଗ ବଢିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥ ଝୋଟି ଆଉ ଏଠି ଶିବଙ୍କର ଯାହା ହଉଛି ଆମ ଗାଁର ଶେଷରେ ଅଛି। ହାଇ ଫ୍ରେଣ୍ଡସ୍ ହାପି ପଞ୍ଚୁକ ଯାଉଛି ଡଙ୍ଗା ଭସେଇ 4ଟା ରାତିରୁ। ତ ଏଠି ଆମର ବି ଆକାଶ ତ ଲାଗୁଛି ଏଇଟା ତ ପବନ ଆମ ଆକାଶ ଦୀପ ସବୁ ଲାଗିଲାଣି ଦେଖନ୍ତୁ। ଆକାଶ ଦୀପ କି ନାହିଁ ଆମ ପର୍ବପର୍ବାଣି ଆକାଶ ଦେଖନ୍ତୁ ଡଙ୍ଗା ନେଇକି ଯାଉଛି। ମୋ ଫସିଗଲା ବସା ତ ଭାଇ ଆସୁ ଆକା ମାଇ ପୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ଧର୍ମତିକ ମୋର। ଆମେ ଡଙ୍ଗା ବସ୍ତାରେ ଆମେ ଯାଉଛୁ ମନ୍ଦିର ପରିକ୍ରମା କରି। ଆମେ ମନ୍ଦିର ପରିକ୍ରମା କରିବାକୁ ତ ଇଏ ହଉଛି ଆମ ମହାବୀର ମନ୍ଦିର ଆମ ଛକ ଉପରେ ଅଛି ସୁବର୍ଣ୍ଣପୁର ଛକ ଉପରେ ଦେଖନ୍ତୁ। ଇଏ ହଉଛି ଆମ ଜଗନ୍ନାଥ ମନ୍ଦିର ଶ୍ରୀଯୁକ୍ତ ଦେବ ଜୀଉ। ଇଏ ହଉଛି ଆମ ଶିବ ମନ୍ଦିର ଯାହାକି ନା ସୁବର୍ଣ୍ଣେଶ୍ୱର ମନ୍ଦିର। ଦେଖନ୍ତୁ କେବେ ଜ୍ୟୋତି ହେଇଛି ଶିବଙ୍କର ଲିଙ୍ଗ ବଢିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥ ଝୋଟି ଆଉ ଏଠି ଶିବଙ୍କର ମୁଁ ଶିବ ମନ୍ଦିର ବୁଲି ସାରି ଆମେ ଯାଇଛୁ ଆମ ମା ମଙ୍ଗଳା ମନ୍ଦିର ଯାହା ହଉଛି ଆମ ଗାଁର ଶେଷରେ ଅଛି ମା ମଙ୍ଗଳା ମନ୍ଦିର। ମନ୍ଦିର ପରିକ୍ରମା ସରିଯାଇଛି ଆମେ ବି ଯାଉଛୁ ଘରକୁ। ଯଦି ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କମେଣ୍ଟ ସବସ୍କ୍ରାଇବ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।